ନମସ୍କାର ମୋର ସାହିତ୍ୟପ୍ରେମୀ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଗୋପାଳ ଛୋଟରାୟଙ୍କ ବିଷୟରେ। ନାଟ୍ୟକାର ଗୋପାଳ ଛୋଟରାୟ 20 ଏପ୍ରିଲ 1916ରେ ଜନ୍ମଗ୍ରହଣ କରିଥିଲେ ଏବଂ 22 ଜାନୁଆରୀ 2003 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ଓଡ଼ିଆ ନାଟ୍ୟକାର। ଓଡ଼ିଶାର ଗୀତିନାଟ୍ୟ, ପାଲା, ଗହନ ଆଦିରେ ସଂସ୍କାର ଆଣିବାରେ ସେ ପ୍ରୟାସ କରିଥିଲେ। ସାଧାରଣ ମଣିଷର ଜୀବନ ଧାରଣ ଓ ନିତିଦିନିଆ ଚଳଣିକୁ ନେଇ ତାଙ୍କର ନାଟକ ସବୁ ଜୀବନ୍ତ। ସେ ଶତାଧିକ ମଞ୍ଚ ଓ ବେତାର ନାଟକ ଏବଂ ଅନେକ ଚଳଚ୍ଚିତ୍ରରେ ସଂଳାପ ମଧ୍ୟ ରଚନା କରିଛନ୍ତି। ସେ ମଧ୍ୟ ଅନେକ ହିନ୍ଦୀ, ମରାଠୀ ଓ ଗୁଜୁରାଟୀରେ ନାଟକକୁ ଓଡ଼ିଆ ଭାଷାରେ ରୂପାନ୍ତର କରିଛନ୍ତି। ସାହିତ୍ୟ ସର୍ଜନା ମଧ୍ୟରେ ସେ ଅନେକ ନାଟକ ରଚନା କରିଛନ୍ତି। ଶ୍ରୀ ଗଣେଶ, ମହିଷମର୍ଦ୍ଦିନୀ, ଜନ୍ମାଷ୍ଟମୀ, ଶ୍ରୀ ଜଗନ୍ନାଥ, କପଟପାଶା, ଘରବର ଦେଖା, ନପାହୁ ରାତି ନମାରୁ ପତି, ଶ୍ରୀମତୀ ସମାର୍ଜିନ, ଶ୍ରୀହରିଙ୍କ ସଂସାର, ପୂରାପୂରି ପାରିବାରିକ, ବିଭ୍ରାଟ, ଡାକ୍ତରବାବୁ। ଏକାଙ୍କିକା ମଧ୍ୟରେ ସେ ରଚନା କରିଛନ୍ତି ସହଧର୍ମିଣୀ 1941 ମସିହାରେ, ପଞ୍ଚନାଟିକା 1993, ନପାହୁ ରାତି 1971, କପଟପଶା 1989, ହାସ୍ୟରାସର ନାଟକ 1981, ବାବୁ ଚନ୍ଦ୍ରମଣି 1992, ସେଇ ଫୁଲ, ଚନ୍ଦ୍ରମୁଖୀ 1993। ଓଡ଼ିଆ କଥାଚିତ୍ରରେ ସଂଳାପ ଓ କାହାଣୀ ରଚନା କରି ଶ୍ରୀ ଜଗନ୍ନାଥ, ଅମଡ଼ାବାଟ, ଅଭିନେତ୍ରୀ, ମାଟିର ମଣିଷ, ଅଦିନମେଘ। ତାଙ୍କର ଆତ୍ମଚରିତର ନାମ ହେଉଛି ପଥିକ। ଏହାଛଡ଼ା ସେ ଅନ୍ୟାନ୍ୟ ଗଳ୍ପ ମଧ୍ୟ ରଚନା କରିଛନ୍ତି, ଯଥା ଫେରିଆ, ଭରସା 1953 ମସିହାରେ, ପରକଲମ 1954 ମସିହାରେ, ଶଙ୍ଖା ସିନ୍ଦୁର 1955 ମସିହାରେ, ଅର୍ଦ୍ଧାଙ୍ଗିନୀ 1956 ମସିହାରେ। ଉଷ୍ଟ ନଷ୍ଟ ଉର୍ବଶୀ। ନଷ୍ଟ ଉର୍ବଶୀର କଥାବସ୍ତୁ ଯେତିକି ଗ୍ରାମ ଆଉ ସହର ସହିତ ସମ୍ପୃକ୍ତ, ସେତିକି ପ୍ରେମ ଆଉ ପ୍ରବଞ୍ଚନା, ଦୈହିକ ଲୁଣ୍ଠନ ଓ ମାନସିକ ଆନୁଗତ୍ୟ ସହିତ ଜଣେ ସରଳ ଗ୍ରାମ୍ୟ ବାଳିକାର ଏକ ଜଟିଳ ଭାବିବତ୍ୟ ଭିତରେ ବଡ଼ ହୋଇ ଉଠିବାର ଏକ ବହୁକୋଣୀୟ ଅଭିଜ୍ଞତା ହିଁ କାହାଣୀର ଉପଜୀବ୍ୟ। ନାଟ୍ୟକାର ନାଟକକୁ ତିନୋଟି ଅଙ୍ଗରେ ବିଭକ୍ତ କରିଛନ୍ତି। ପ୍ରଥମ ପାଞ୍ଚଟି ଅଙ୍କ ଦୃଶ୍ୟ, ଦୁଇଟି ଅଙ୍କ ଓ ସାତଟି ଦୃଶ୍ୟ, ତୃତୀୟ ଅଙ୍କଟି 11ଟି ଦୃଶ୍ୟ ସମ୍ବଳିତ ହୋଇଛି। ସେ ଅନେକ ପଦ ଓ ସମ୍ମାନ ମଧ୍ୟ ପ୍ରାପ୍ତ କରିଛନ୍ତି। ଆକାଶବାଣୀ କଟକରେ ବହୁ କାଳ ଧରି ଅନେକ ନାଟକ ରଚନା କରିଛନ୍ତି। ଅନେକ ମଞ୍ଚ, ବେତାର, ଅପେରା, ଚିତ୍ରନାଟ୍ୟ ପାଇଁ ସେ କାହାଣୀ ରଚନା କରି ତା ଭିତରୁ 8ଟି ହିନ୍ଦୀ, ଇଂରାଜୀ ଓ ତେଲୁଗୁରେ ମଧ୍ୟ ଅନୁବାଦ କରାଯାଇଛି। ପୁରସ୍କାର ଓ ସମ୍ମାନ ମଧ୍ୟରେ ସେ ପଦ୍ମଶ୍ରୀ ପୁରସ୍କାର 2002 ମସିହାରେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1982 ମସିହାରେ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1974 ମସିହାରେ, ସାରଳା ପୁରସ୍କାର 2000 ମସିହାରେ, ବିଷୁବ ପୁରସ୍କାର 1993 ମସିହାରେ ପ୍ରାପ୍ତ କରିଛନ୍ତି। ବନ୍ଧୁଗଣ, ଆଜିର ତ ଆଲୋଚନା ବିଷୟଟି ସମାପ୍ତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ କିଛି ଗୋପାଳ ଛୋଟରାୟଙ୍କ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।